ଏହି ମନ୍ତ୍ର ସହିତ ଝିଅର ନାମ କହିବା ମାତ୍ରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦିଚ ଆପଣମାନେ କେଉଁ ସ୍ତ୍ରୀ ବା ବିବାହିତା ମହିଳାକୁ ମନେ ମନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତାକୁ ପଟାଇ ପାରୁନାହାନ୍ତି, ତେବେ ଆପଣ ଗୋଟିଏ ମନ୍ତ୍ର ସହିତ ସେ ଝିଅ ବା ମହିଳାର ନାମ କହିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜିଏସ୍ ଓଡିଆ ଚ୍ୟାନେଲରେ ସ୍ୱାଗତ। ଆଜିର ମନ୍ତ୍ର ଏତେ ଶକ୍ତିଶାଳୀ କି ଯେମିତି ଆପଣ ମନ୍ତ୍ରକୁ ପଢିଦେବେ ସେପଟେ ସେଇ ଝିଅ ବା ମହିଳା ଉପରେ ପ୍ରଭାବ ପଡିବ, ଆରମ୍ଭ ହୋଇଯିବ। ଏହି ବିଧିଟିକୁ କେଉଁ ବି 12 ଦିନ କରିପାରିବେ, କିନ୍ତୁ ରାତ୍ରିରେ କରିବେ ଏବଂ ଶୋଇବା ପୂର୍ବରୁ ଏହି ବିଧିଟି କରିବେ। ବିଧିଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଭିଡିଓଟିକୁ ଲାଇକ୍ କରିନାହାନ୍ତି ତେବେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ନିଜେ ଶୋଇବା ଶେଯରେ ଉପରେ ବସି ପଡନ୍ତୁ, ଦକ୍ଷିଣ ଦିଗକୁ ମୁହଁ କରି ବସିଯିବେ। ତାପରେ ଆଖି ବନ୍ଦ କରି ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ। ଏହି ମନ୍ତ୍ରଟିକୁ ଦେଖୁଛନ୍ତି ଯାହା ମୋବାଇଲ ସ୍କ୍ରିନରେ ଶୋ ହେଉଛି, ଏହି ମନ୍ତ୍ରଟିକୁ ନାମ ସହିତ ମିଶାଇ ଉଚ୍ଚାରଣ କରିଦେବେ 7 ଥର। ତାପରେ ଶୋଇଯିବେ। ବନ୍ଧୁଗଣ, ସକାଳ ହେବା ମାତ୍ରେ ସେ ଝିଅ ଆପଣଙ୍କ ଠାରେ ବଶୀଭୂତ ହୋଇଯିବ। ଆପଣଙ୍କ ପାଇଁ ସେ ପାଗଳ ହୋଇଯିବ। ଆପଣଙ୍କ ପାଇଁ ଦିନ ରାତି ଆପଣଙ୍କୁ ସେ କଲ୍ କରିବ, ଘରକୁ ଡାକିବ। ଧନ୍ୟବାଦ।